ଜମିକୁ ପାଣି ନାହିଁ। ଉଠା ଜଳସେଚନ ବ୍ୟବସ୍ଥା ନଥିବାରୁ କେନାଲ ଉପରେ ନିର୍ଭରଶୀଳ ଚାଷୀ। ହେଲେ କେନାଲରେ ଆସୁଛି କମ୍ ପାଣି, ଏବେ କେବଳ ନିର୍ଭର ବର୍ଷା ଉପରେ। ସେପଟେ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ, ଫଳରେ ଚାଷ କାମ ସମ୍ପୂର୍ଣ୍ଣ ପ୍ରଭାବିତ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲାର ଚାଷୀମାନେ। ଚାଷ ଜମିରେ ପାଣି ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ, ଫଳରେ ଶ୍ରାବଣ ମାସରେ ଯେଉଁଠି ଧାନ ତଳି ରୁଆ କାର୍ଯ୍ୟ ସରିବା କଥା ସେଇଠି ଏପର୍ଯ୍ୟନ୍ତ ଚାଷ ଜମିରେ ହଳ ହୋଇପାରିନାହିଁ। ପୂର୍ବ ସରକାରର ଚାଷୀ ମାରଣ ନୀତି ଯୋଗୁଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଚାଷୀ। ଚାଷ କାମ ପୁରା ଠପ୍, ଜଳସେଚନ ବିଭାଗର ବହୁତ ଅବହେଳା। ଧାନରେ MSP ରେଟ୍ ବଢ଼ିଥିଲା ବେଳେ ଆମେ ଚାଷ କରିବୁ କିରକମ, ବର୍ତ୍ତମାନ ପାଣି ନହେଲେ ଆମେ କ'ଣ କରିବୁ? ଆମେ ଯେଉଁ ଦେନାଧାର ଋଣ ପରିଶୋଧ କରିବା ପାଇଁ ଲୋକଙ୍କ କତିରୁ ପଇସା ଆଣିକି ଚାଷ କରିବାକୁ ଆଗ୍ରହୀ ଥିଲୁ, ବର୍ତ୍ତମାନ ଜଳସେଚନ ବିଭାଗ ଆମକୁ ମାରିଦେଉଛି। କିନ୍ତୁ ପୂର୍ବ ସରକାର ଯେଉଁ କାର୍ଯ୍ୟଗୁଡ଼ା କରିଯାଇଛନ୍ତି, କାଡ଼ାନାଳ ଗୁଡ଼ାକ ଏମିତି ଭାବରେ କରିଛନ୍ତି ଜମିରେ, ଯାହାଫଳରେ ପାଣି ପାଇପାରୁନୁ। ଏ ଯେଉଁ ପାଣି ପଞ୍ଚାୟତରେ ସବୁ ନାଳ ହୋଇଛି, ଏ ସି ଠିକ୍ସେ କାମ କରୁନି, ସରକାରୀ ଯେଉଁ କାଢ଼ାନାଳ ଗୁଡ଼ାକ ସବୁ ଅବରୋଧ ହୋଇଗଲାଣି, ଯାହାଫଳରେ କି ଚାଷ ଜମିକି ଏଇ କେନାଲରୁ ହାଫ୍ କିଲୋମିଟର କିଲୋ ଗୋଟେ କିଲୋମିଟର ଦୂରକୁ ପାଣି ଯାଇପାରୁନି। ଚାଷ ଜମି ଚାଷ ହେବ କେମିତି? ଚାଷ ଜମିକି ତ ପାଣି ଯାଉନି, କେନାଲରେ ବହୁତ କମ୍ ପାଣି ଆସୁଛି। ଆପଣଙ୍କର ସରକାର ଯେଉଁ ପୂର୍ବ ସରକାର ପୂର୍ବରୁ ଯେଉଁ କାଢ଼ାନାଳ ହୋଇଥିଲା ସେଥିରେ ଆଜ୍ଞା ଦୁର୍ନୀତିଗ୍ରସ୍ତ, ପାଣି ଜମା ସେଥିରେ ଯାଉନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି, ଏପର୍ଯ୍ୟନ୍ତ ବି ପାଣି ଭଲ ଭାବେ ଲାଗିପାରିଲାନି। ଆଉ କେନାଲ ଆଜ୍ଞା ପାଣି ସବୁ ପୋତି ହେଇଗଲାଣି, କେନାଲରେ ବି ପାଣି ଯିବା ଆସିବା କରୁନି। ପୂର୍ବ ସରକାର ଉପରେ ପ୍ରବଳ ଆଜ୍ଞା ଦୁର୍ନୀତି ହେଇଛି, ସେ କୌଣସି କିଛି କାମ ହେଇନି। ଏଇଠି କ'ଣ ହେବ? ଏଇ କେନାଲ ପାଣି ଉପରେ ନିର୍ଭର, କେନାଲ ପାଣି କମ୍ ଆସୁଛି, ଏଇ ପାଖ ପୁଖା ଗାମାଡ଼ିକି ମଝି ବିଲକୁ ପାଣି ପୋଟଲି ଯାଉନି, ନାଳରୁ ପାଣି ସେଠି ଯାଉନି, ପୋତି ପୋତି ହେଇଗଲା। ନୂତନ ସରକାର ଆସିବା ପରେ ଧାନର ମୂଲ୍ୟ ବୃଦ୍ଧି ପରେ ଧାମନଗର ଅଞ୍ଚଳର ଚାଷୀ ଖୁସି ହୋଇ ଚଳିତ ବର୍ଷ ଅଧିକ ଧାନ ଚାଷ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ମୌସୁମୀର ଲୁଚକାଳି, କେନାଲ ଆସୁନଥିବା ପାଣି, ଅଚଳ ଉଠା ଜଳସେଚନ ପ୍ରକଳ୍ପ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ ଏ ନେଇ କ'ଣ କହୁଛନ୍ତି କୃଷି ଅଧିକାରୀ ଶୁଣନ୍ତୁ। ଚଳିତ ବର୍ଷ ବର୍ଷା ଟିକେ ପରିମାଣ କମିଛି, ବର୍ତ୍ତମାନ ବିଗତ 2-4 ବର୍ଷର ଯେଉଁ ଅଭିଜ୍ଞତା ଆମର ଅଛି, ଏଠି ଆମେ ପ୍ରାୟ ଜୁଲାଇ ଶେଷ ବେଳକୁ ଆମେ କିଛି ନହେଲେ 40% ଟ୍ରାନ୍ସପ୍ଲାଣ୍ଟ ହେଇଯାଏ। ଆମେ ଆଶା କରୁଛୁ ବର୍ଷା ଯେହେତୁ କଣ୍ଟିନ୍ୟୁ କରୁଛି ଏବଂ ରହିଛି, ଏବଂ ଆମେ ଅଗଷ୍ଟ 15 ଭିତରେ ଭାବୁଛି ଯଦି ଭଲ ବର୍ଷାଟେ ହେଲା ତାହେଲେ ଆମେ କମ୍ପ୍ଲିଟ୍ କରିଦେଇପାରିବୁ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।